ଶଶୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସ୍ୱହସ୍ତଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ ପୃଷ୍ଠା 37। ଗୋଟାଏ ଚାହିଁବାକୁ ଯେ 10ଟା ଚାହିଁ ବସ ନାହିଁ, ଗୋଟିକରେ ଯେପରି ଚରମ ହୁଏ ତାହା ହିଁ କର, ସବୁଗୁଡ଼ିକ ହିଁ ପାଇବ। ତ ଆପଣ ଦେଖିଥିବେ, ଆପଣ ଗୋଟେ କାମ କରିବାକୁ ଯାଉଛନ୍ତି ହେଲା, କି ଆପଣ ଗୋଟେ ଜିନିଷ କିଣିବାକୁ ଯାଇଥିବେ, ଆପଣ ଯେଉଁ ଜିନିଷଟା ବେଶୀ ଦରକାର ଥିବ ଆପଣ ସେଇଟାକୁ ଭୁଲିକି ଆପଣ 10ଟା ଆହୁରି ଜିନିଷ କିଣି ସାରିଥିବେ ହେଲା। ଘରୁ ତାପରେ ଆପଣ ଆସି ଭାବିଲେ ଆସିକି ଆପଣ କହିବେ, ଆରେ ମୁଁ ତ ଗୋଟେ ଜିନିଷ ଆଣିବାକୁ ଯାଇଥିଲି, ସେଇ ଜିନିଷଟାକୁ ହିଁ ଭୁଲିଗଲି, ଆଉ ପୁଣି ଯେଉଁ ଜିନିଷଟା ମୋର ଦରକାର ନଥିଲା ସେଇ ଜିନିଷଟା ନେଇକି ଆସିଲେ। ଏଇଟା ଗୋଟେ ମୁଁ ଛୋଟ ଉଦାହରଣ ଦେଉଛି। ବା ଆପଣ ଏମିତି ଦେଖିଥିବେ ଯେ ଆପଣ ଗୋଟେ କାମ କରିବାକୁ ଯାଉଛନ୍ତି ହେଲା, ତାପରେ ଆପଣ ଭାବୁଛନ୍ତି ନାଇଁ ନାଇଁ ଏଇ କାମଟା ସହିତ ମୁଁ ଯଦି ଏଇ କାମଟା ବି ଷ୍ଟାର୍ଟ କରେ ହେଲା, ତାହେଲେ ମାନେ ଦୁଇଟା ଯାକ ବଢ଼ିଆ ମାର୍କ ମାନେ ଠିକ୍ ସେ ଚାଲିବ ହେଲା। ତ ଆପଣ ସେଥିରେ କ'ଣ କରୁଛନ୍ତି ନା, ଆପଣ ଯେଉଁ ଗୋଟେ ଆପଣଙ୍କ କାମରେ ନିଜର ସବୁ ଫୋକସ୍ ରଖିଥାନ୍ତେ, ତ ସେଇଟା ଫୋକସ୍ଟା ଆପଣଙ୍କର ଗୋଟେ ଜାଗାରେ ରହିବନି, ଆପଣଙ୍କ ଫୋକସ୍ଟା ଦୁଇଟା ଜାଗାରେ ରହିବ, ଯେଉଁଥିରେ କି ନା ଆପଣ ଏଥିରୁ ସଫଳତା ପାଇପାରିବେ ନା ସେଥିରୁ ସଫଳତା ପାଇପାରିବେ। ତ ସେଥିପାଇଁ ଠାକୁର କହୁଛନ୍ତି ନା, ଗୋଟେ କାମ ଚାହିଁବାକୁ ଯାଇ 10ଟା ଚାହିଁ ବସ ନାହିଁ, ଗୋଟିକରେ ଯେପରି ଚରମ ହୁଏ ତାହା ହିଁ କର। ମାନେ ଗୋଟିଏ ଯେମିତି ତୁମେ ସକ୍ସେସ୍ ହେବ, ଯେମିତି ତୁମେ ସଫଳତା ପାଇବ ସେଇଟାକୁ ହିଁ କର, ତାପରେ ଅନ୍ୟଗୁଡ଼ା ଆପେ ଆପେ ଆପଣଙ୍କ ପାଖକୁ ଆସିଯିବ। ଯଦି ଆପଣ ଗୋଟେ ଥର ଶିଖିଗଲେ ଯେ ଆପଣଙ୍କୁ ଏ କାମଟା କେମିତି କରିବାର ଅଛି, ଆପଣ ସେମିତି ତ 10ଟା କାମ ଆହୁରି ପଛରେ କରିପାରିବେ ନା, କିନ୍ତୁ ଏକାଠି କଲେ ଆପଣ ଫସିବେ, ଠାକୁର ସେଇଟା କହୁଛନ୍ତି। ତାପରେ ଜୀବନକୁ ଯେଉଁ ଭାବରେ ବଳି ଦେବ ନିଶ୍ଚୟ ସେହିପରି ଜୀବନ ଲାଭ କରିବ। ନା ଜୀବନକୁ ଯେମିତି ତୁମେ ବଳି ଦେବ ମାନେ କ'ଣ, ତୁମେ ଜୀବନକୁ ଯାହା ଦେବ ସେଇଟା ତୁମେ ସେଇ ଅନୁସାରେ ପାଇବ ନା। ଯେମିତିକି ତୁମେ ଯଦି ଜୀବନରେ ମାନେ କେବେ କାହା ସହିତ ଝଗଡ଼ା କରିବନି, କିଛି କାହା ମନରେ ଦୁଃଖ ଦେବନି, ଜାଣି କାହାର ଅମଙ୍ଗଳର କାରଣ ହେବନି, ଆଉ ସବୁବେଳେ ଠାକୁରଙ୍କ ଆଶ୍ରୟିତ ହେବ, ଠାକୁରଙ୍କ ଚରଣରେ ରହିବ, ସବୁବେଳେ ନାମ କୀର୍ତ୍ତନ କରିବ, ତ ତୁମକୁ ବି ଜୀବନ ସେଇଟା ହିଁ ଦେବ। କାରଣ ଜୀବନ ଗୋଟେ ଚକ୍ର, ତୁମେ ଯାହା ତାକୁ ଦେଇଥିବ ସେଇଟା ତୁମ ପାଖକୁ ଫେରିକି ଆସିବ। ତୁମେ ଯେଉଁ ଗଛ ଲଗାଇଥିବ ସେଇ ଫଳ ପାଇବ ନା। ସେ କେବେ ହିଁ ପ୍ରେମ ପାଇଁ ଜୀବନ ଦାନ କରେ, ସେ ପ୍ରେମର ଜୀବନ ଲାଭ କରେ। ଯେ କେହି ପ୍ରେମ ପାଇଁ ଜୀବନ ଦାନ କରେ ହେଲା। ଠାକୁର କ'ଣ କୁହନ୍ତି ନା, ଯଦି ତୁମେ ପ୍ରେମରେ ନିଜର ଜୀବନଟାକୁ ଦାନ କରୁଛ, ତାହେଲେ ତୁମେ ପ୍ରେମର ଜୀବନ ଲାଭ କରେ। ଉଦ୍ଦେଶ୍ୟରେ ଅନୁପ୍ରାଣିତ ହୁଅ ଆଉ ପ୍ରଶାନ୍ତ ଚିତ୍ତରେ ସମସ୍ତ ସହ୍ୟ କର, ତେବେ ଯାଇ ତୁମର ଉଦ୍ଦେଶ୍ୟ ସଫଳ ହେବ। ମାନେ କ'ଣ କହୁଛନ୍ତି ଠାକୁର ନା, ଉଦ୍ଦେଶ୍ୟରେ ଅନୁପ୍ରାଣିତ ହୁଅ, ତୁମର ଯାହା ବି ଉଦ୍ଦେଶ୍ୟ ଅଛି ତାକୁ ହିଁ କରିଚାଲ, ଅନୁପ୍ରାଣିତ ହୁଅ ଆଉ ପ୍ରଶାନ୍ତ ଚିତ୍ତରେ ସମସ୍ତ ସହ୍ୟ କର, ଯାହା ବି ବାଧାବିଘ୍ନ ଆସୁଛି ତାକୁ ସବୁ ସହ୍ୟ କର, ତେବେ ଯାଇ ତୁମର ଉଦ୍ଦେଶ୍ୟ ସଫଳ। ମାନେ ଆପଣଙ୍କର କିଛି ଗୋଟେ ଆପଣ ଚାହୁଁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ ଏଇଟା କାମନା ପୂର୍ଣ୍ଣ ହେଇଯିବ ହେଲା। ଆପଣଙ୍କ କିଛି କାମନା ଅଛି, ଆପଣ କିଛି ଗୋଟେ ଭାବିଛନ୍ତି ଗୋଟେ ଜିନିଷକୁ ନେଇକି ବା ଗୋଟେ କାମକୁ ନେଇକି, ଠିକ୍ ଅଛି, ବା ଆପଣଙ୍କ ପରୀକ୍ଷାକୁ ନେଇକି ବା ଆପଣଙ୍କ ଜୀବନକୁ ନେଇକି, ଯଦି ଆପଣ ଯାହା ବି ତା ଭିତରେ ପ୍ରୋବ୍ଲେମ୍ ହେଇକା ଆସୁଛି, ଯାହା ବି ବାଧାବିଘ୍ନ ଆସୁଛି, ଆପଣ ଯଦି ତାକୁ ସହ୍ୟ କରିପାରୁଛନ୍ତି, ତାହେଲେ ଯାଇକି ତୁମର ଉଦ୍ଦେଶ୍ୟ ସଫଳ ହେବ।